ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଭଲରେ ବି ରୁହନ୍ତୁ। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କି ମୁଁ ଆଜି କୋଉ ବିଷୟରେ କଥା ହେବାକୁ ଯାଉଛି। ତ ସମସ୍ତଙ୍କ ହାତରେ ବର୍ତ୍ତମାନ ଟାଇମ୍ରେ ତ ଆଣ୍ଡ୍ରଏଡ଼୍ ଫୋନ୍ ରହିଛି। ତ ଆଣ୍ଡ୍ରଏଡ଼୍ ଫୋନ୍ ଥିବା ସଙ୍ଗେ ସଙ୍ଗେ ସମସ୍ତେ ବି ଫୋନ୍ ପେ ବି ୟୁଜ୍ କରୁଛନ୍ତି, କାହିଁକି ନା ବର୍ତ୍ତମାନ କ୍ୟାସଲେସ୍ ଦୁନିଆ। ତ ସମସ୍ତେ ଅନଲାଇନ୍ ପେମେଣ୍ଟ କରିବା ପସନ୍ଦ କରନ୍ତି। ତ ସେଥିପାଇଁ ଫୋନ୍ ପେ ୟୁଜ୍ଟା ବହୁତ ବେଶୀ ମାତ୍ରାରେ ରହୁଛି। ତ ସମସ୍ତେ ତ ଫୋନ୍ ପେରେ ଆକାଉଣ୍ଟ ସବୁ ଆଡ଼୍ କରିନିଅନ୍ତି। ସମସ୍ତଙ୍କର ଗୋଟେ କି ଦୁଇଟା ଆକାଉଣ୍ଟ ରହିଥିବ, ଦୁଇ ତିନିଟା ଆକାଉଣ୍ଟ ରହିଥିବ ବ୍ୟାଙ୍କରେ। ତ ସମସ୍ତେ ଗୋଟେ ଆକାଉଣ୍ଟ ଆଡ଼୍ କଲା ପରେ ବି ସୁଦ୍ଧା ଫିର୍ ବି ଦୁଇଟା ତିନିଟା ଆକାଉଣ୍ଟ ଆହୁରି ଫୋନ୍ ପେରେ ଆଡ଼୍ କରିଦିଅନ୍ତି। ତ ସେଟାକୁ ଆଡ଼୍ ତ କରିଦିଅନ୍ତି, କିନ୍ତୁ ରିମୁଭ୍ କରିପାରନ୍ତି ନାହିଁ। ତ ମୁଁ ଆପଣଙ୍କୁ ଆଜି ଶିଖେଇବି ଯେ କି ଫୋନ୍ ପେରୁ ଆକାଉଣ୍ଟ କେମିତି ରିମୁଭ୍ କରାଯାଏ। ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣ ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଆପଣ କିଛି ଜାଣିପାରିବେ ନାହିଁ, ଆପଣଙ୍କୁ କିଛି ଷ୍ଟେପ୍ ମିସ୍ ହେଇଯିବ। ତ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବାଜୀକୁ। ତ ଆପଣ ଯଦି ନୂଆ ଆସିଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ମୁଁ ନେଇକି ଯାଉଛି ମୋ ମୋବାଇଲ ସ୍କ୍ରିନ୍କୁ ଆପଣଙ୍କୁ। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଫୋନ୍ ପେଟି ଅପଡ଼େଟ୍ କରିନେବେ। ତ ଆପଣ, ମୁଁ ଦେଖାଉଛି, ପ୍ଲେ ଷ୍ଟୋର ଫାଷ୍ଟ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ସେଇଠି ତଳେ ଦେଖନ୍ତୁ ସର୍ଚ୍ଚ ବାର୍ ରହିଛି। ଏ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ବି ସର୍ଚ୍ଚ କରିବା ପାଇଁ ଅପସନ୍ ମିଳିଯିବ। ତ ସେଇଠି ଆପଣ ଫୋନ୍ ପେ ସର୍ଚ୍ଚ କରିନେବେ। ଫାଷ୍ଟ ଫୋନ୍ ପେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଫୋନ୍ ପେ ଆପ୍ଟି, ଆପ୍ଲିକେସନ୍ଟି ଶୋ କରୁଥିବ। ତ ଏଇଠି ଦେଖନ୍ତୁ ଯେଉଁଠି ଓପନ୍ ଲେଖାଯାଇଛି, ତ ସେଇ ଜାଗାରେ ଅପଡ଼େଟ୍ ବୋଲି ଗୋଟେ ଅପସନ୍ ରହିଥିବ। ତ ସେଇଠି ଆପଣଙ୍କୁ ଯଦି ଅପଡ଼େଟ୍ ନ କରିଥିବେ, ସେଇଠି ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଆପଣଙ୍କୁ ଏଠି ନ୍ୟୁ ଫିଚର୍ ସବୁ ଦେଖିବାକୁ ମିଳିବ। ତ ଫାଷ୍ଟ ଫୋନ୍ ପେଟି ଓପନ୍ କରିନେବେ। ଆପ୍ଟି ଓପନ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଆପଣ ନୂଆ ଫିଚର୍ସ ବି ୟା ଦେହରେ କିଛି ପାଇପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ଦେଖାଯାଇଥିବ, ଲେଖାଯାଇଛି ଦେଖନ୍ତୁ ମ୍ୟାନେଜ୍ ପେମେଣ୍ଟ। ତାର ଠିକ୍ ସାମ୍ନାରେ ଲେଖାଯାଇଛି ଭ୍ୟୁ ଅଲ୍। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟୁପିଆଇ ବ୍ୟାଙ୍କ ଆକାଉଣ୍ଟସ୍ ବୋଲି ଲେଖାଯାଇଛି। ତ ଏଇ 8ଟି ଜାଗା ଭିତରୁ କୌଣସି ବି ଫାଷ୍ଟରେ, ସେକେଣ୍ଡରେ, ଥାର୍ଡ଼ରେ କୌଣସି ଜାଗାରେ ବି ସେଇଟା ଶୋ କରିବ। ତ ୟୁପିଆଇ ବ୍ୟାଙ୍କ ଆକାଉଣ୍ଟସ୍ ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ ଯେତୁଟା ବି ବ୍ୟାଙ୍କ ଆପଣ ଏଇଠି ଫୋନ୍ପେରେ ଆଡ଼୍ କରିଥିବେ, ତ ପୁରା ଏଇଠି ଶୋ କରିବ ଆପଣଙ୍କୁ। ତ ଫାଷ୍ଟ ଅଫ୍ ଅଲ୍ ଗୋଟିଏ ପ୍ରାଇମେରୀ ରହିଥିବ, ଆଉ ଯେତିକି ନର୍ମାଲରେ ରହିଥିବ। ତ ମୋର ଏଠି କଟକ ମହିନ୍ଦ୍ରା ବ୍ୟାଙ୍କକୁ ମୁଁ ଏଠି ରିମୁଭ୍ କରିବା ପାଇଁ ଚାହୁଁଛି। ତ ମୁଁ ଫାଷ୍ଟ କଟକ ମହିନ୍ଦ୍ରା ବ୍ୟାଙ୍କକୁ ଓପନ୍ କରୁଛି। ଏଠି ଓପନ୍ କରିଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ଆପଣ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ସଭା ତଳେ ଲେଖାଯାଇଛି ଦେଖନ୍ତୁ ଏଇଠି ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ। ତ ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ମିଳିବ। ତ ସେଇଠି ଅନଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅନଲିଙ୍କ ସକ୍ସେସଫୁଲି ବୋଲି ଲେଖା ଆସିଲା। ତ ଆପଣଙ୍କର ଯେଉଁ ବ୍ୟାଙ୍କଟି ଆପଣ ରିମୁଭ୍ କରିବାକୁ ଚାହୁଁଥିବେ, ତ ଏଇଠି ଆପଣଙ୍କର ବ୍ୟାଙ୍କଟି ରିମୁଭ୍ ହେଇଯିବ। ତ ଆପଣ ଏମିତି ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରିମୁଭ୍ କରିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ଦବାଇବେ।